ଆଜି ହଷ୍ଟେଲରେ ବହୁତ କୋଳାହଳ ଚାଲିଛି। କିଏ ନାଚର ପ୍ରସ୍ତୁତିରେ ଲାଗିଛି ତ କିଏ ନିଜ କେଶ ସଫା କରି ଶୁଖାଇବାରେ ବ୍ୟସ୍ତ, ଆଉ କେହି ମୁହଁରେ ହଳଦୀ ବେସନ ଲଗାଇ ଭୂତ ପରି ବସିଛି। ଏଇସବୁ ଆୟୋଜନ ହଷ୍ଟେଲର ବାର୍ଷିକ ଉତ୍ସବ ପାଇଁ। ଆଜି ବୀଣାପାଣି ମହାନ୍ତି ମୁଖ୍ୟ ଅତିଥି ହୋଇ ଆସୁଛନ୍ତି, ଆଉ ଏ ଉତ୍ସବ କେମିତି ସୁରୁଖୁରୁରେ ଚାଲିବ ସେ ଦାୟିତ୍ୱ ମୋ ଉପରେ। ଏଇସବୁ ଭାବୁ ଭାବୁ ପଛଆଡ଼ୁ ଯାଜ୍ଞସେନୀ ମ୍ୟାଡ଼ାମ୍ ଆସି ଡାକିଥିଲେ, ଆରେ ସଂଯୁକ୍ତା, ଏଠି କ'ଣ କରୁଛୁ? ସେପଟେ ମଞ୍ଚ ଉପରେ ତୋତେ ପରା ଖୋଜା ପଡ଼ିଛି। ଟେଣ୍ଟ ଲୋକ କେମିତି ମଞ୍ଚ ସଜାଡ଼ିବେ ଜାଣିପାରୁନାହାନ୍ତି। ହଁ ହଁ ମ୍ୟାଡ଼ାମ୍, ଯାଉଛି ମୁଁ। ଅଧା ଖିଆ ହେଇ ଉଠି ଆସିଲି ମୁଁ। ଯାଜ୍ଞସେନୀ ମ୍ୟାଡ଼ାମ୍ ଆମ ହଷ୍ଟେଲର ସୁପରିଟେଣ୍ଡେଣ୍ଟ। ବହୁତ ଗମ୍ଭୀର ଲୋକ ସେ। ଲେଡ଼ିଜ୍ ହଷ୍ଟେଲ କିପରି ଶୃଙ୍ଖଳାରେ ଚାଲିବ ତା'ର ଉଚିତ ଯତ୍ନ ସେ ନିଅନ୍ତି। ମଞ୍ଚ ସଜାଡ଼ୁ ସଜାଡ଼ୁ ବହୁ ବିଳମ୍ବ ହୋଇଗଲା। ଜଲ୍ଦି ଜଲ୍ଦି ବୋଉର ସମ୍ବଲପୁରୀ ପାଟଟି ପିନ୍ଧି ମୁଣ୍ଡ ହାଲକା କୁଣ୍ଡେଇ ଟିକିଲିଟିଏ ଲଗେଇଦେଲି। ଦର୍ପଣରେ ନିଜ ମୁହଁ ଦେଖି ମନେ ପଡ଼ିଲା ବିରିଭାନପୁର ଭଳିଆ ଛୋଟିଆ ଗାଁଟିର ଝିଅ ଟିକି, ଯିଏକି ଛୋଟବେଳୁ ଏତେ ଗପ ପଢ଼ି ପଢ଼ି ବଡ଼ ହେଇଛି। ସେ ଆଜି ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କ ଉପସ୍ଥିତ ମଞ୍ଚରେ ହଷ୍ଟେଲ ରିପ୍ରେଜେଣ୍ଟେଟିଭ୍ ହେବ ଏବଂ ତାଙ୍କ ନିକଟରେ ରହିବ। ଖୁସି ସହ ଡର ଡର ଲାଗୁଥିବା ମୁହଁକୁ ଦର୍ପଣରେ ଦେଖି ବୁଝେଇଦେଲି, ଡରନି ଟିକି, ସବୁ ଠିକ୍ରେ ଯିବ। ଭଗବାନଙ୍କ କୃପାରୁ ସବୁକିଛି ବହୁତ ଭଲରେ ଗଲା। ବୀଣାପାଣି ମହାନ୍ତିଙ୍କ ସହ କଥା ହେଇ ଯେବେ ଫଟୋ ଉଠାଇଲି, ସେ ଭାରି ଖୁସି ହେଇଯାଇଥିଲେ। ସମୟ ବିତି ଯାଇଛି। ଆଜି ଦୀର୍ଘ 10 ବର୍ଷ ପରେ ମୋର ଦୁଇ ଝିଅ ଲୋନି ମୋନିଙ୍କୁ ଯେବେ ମୁଁ ସେ ଫଟୋଟା ଦେଖେଇଲି, ଆଖିରେ ପାଣି ଆସିଗଲା। କେତେ ଭଲ ଥିଲା ସେଦିନ ସବୁ। ନା ମୋ ଉପରେ ଥିଲା କାହା ପାଇଁ ରୋଷେଇ କରିବାର ଚାପ, ନା ଥିଲା ଦୁଇତା ହେବାର ଯନ୍ତ୍ରଣା। ସେଇ ଫଟୋଟି ସହ ବାକି ହଷ୍ଟେଲର କଟିଥିବା ସ୍ମୃତି ସନ୍ତକ ଫଟୋ ଗୁଡ଼ିକୁ ଝିଅଙ୍କୁ ଦେଖାଇଲି। ବଡ଼ ଝିଅ ପଚାରିଲା, ମାମି, ହଷ୍ଟେଲ ଜୀବନ କ'ଣ ଏତେ ଭଲ? ସେବେ ତ ମୁଁ ତୋଠୁ ଦୂରରେ ରହିବି, ତାହେଲେ କେମିତି ଭଲ? ତା ମୁହଁ ଆଉ ସେତିକି କହିଲି, ହଷ୍ଟେଲ ଜୀବନ ହିଁ ଗୋଟିଏ ସମୟ ଯେଉଁଠି ଝିଅର ନିଜର ସ୍ୱାଧୀନତା ଥାଏ। ତାପରେ ଜୀବନ ବାନ୍ଧି ହେଇଯାଏ ମା।